हेलो एवरीवन, नमस्कार। मुँ मौसुमी आपन समस्तंकु चैनल ले बहुत बहुत स्वागत जनाउची। आज होची संडे, संडे मॉर्निंग मॉर्निंग नुहे आफ्टरनून हो गला, 12टा पर है। मो लंच रुटीन शेयर करुच्छी, आउ टाइटल देखी आपण मैंने भावुवे मुँ कौन पाई एमती लिखी, यार कारण अच्छी। आउ बहुत बड़ दुखर कथा गोटे मुँ आपण मान सहित पर सेयार करी, पर मैंने रोसे बस सर खिया पिया सर मुँ आराम बस आपण मान सहित कथा हेबी, कहीं टी टाइम नब गोटे कथ कह गले मैंने एमती आई किसी कथी जे से 5-10 मिनट लगे टे कथी आप सहित कह डिटेल पूरा कह आपके वेट कर जातु। मुझ रोसे सारे खिया पिया सारे मुझे आराम से आपण मान सहित से विषय डिस्कसन करी। तो अभी मुझे लंच संडे आज तो लंच बनवाप आसी किचेन को आई ननभेज नुहे भेज ही बनाऊँगी से ही मुझे डिस्कसन करी आपण मान सहित। तो आज मुझे मटर आलू तरकारी करी, आ सब तो साधा हाब तरकारी देसी स्टाइल ही मुझे रोसे कर मटर आलू तरकारी करने मटर आलू को लुण पकई सीझे रखीदे अलरेडी से सीझे जाइए, कहीं ये रेसीपी आगे मो चेल अच्छे मुझे डिटेल सेयार करनी, जस्ट आपदेवी। आठ देखते सीझे तो मुझे सैड को रखीदेगी मटर आलू, तापर एटी गोटे कड़े तेल गोटे चामच देदेली, तेल गरम होगापर एट गोटे पिज बड़ पिज नहीं तार हाफ एटी मुझे आगे फ्राए कर कलर चेंज है जाए ट्रांसपेरेंट है जाए मुझे भाजने ये देखेली आपको मटी आलु ये गोटे दिल्ली में कौटी मिले मुझे जानी, बट ये जन मतलब गोटे फ्रेंड ओडिशा जाता से आनी मत अदा से आज मटी आलु तरकारी करी। ये मटर आलु तरकारी ये पिज होगा ये मुझे 2-3 चम्मच दुई चमच देदेली अदा रसुण पेस्ट दे सारापर से मुझे बाकी हल्दी पाउडर रेड चिल्ली पाउडर हाफ हाफ चामच मिसेदेवि मिसई सारापर ताकि चिकेन मसला पाउडर एथे मुझे पकेबी। ये तो पूरा भेज सीटा चिकेन मैंने ननभेज नुह से भेज आम ननभेज खाऊन एवं तो से पूरा भेज पाउडर से चिकेन मसला पाउडरटा देदेली टे मुझे मटर आलू टमाटो पकईदेवि। एपटे देखते मुझे साधा तरकारी ये आलू उलकोबी मटी आलू काटिकी अलग रखीदी बैगन को अलग रखी कहीं आगे सेगुड़ा सीझेबीपर बैगन पकेबी एका सांगे पकईबी। आउ ये मुझे जीरा सोरस को पेस्ट भिजे रखी अध घंटे आगुरी टी गरम पाने कहीं ग्राइंडर में बाटापी हेल्ले प्लेन हुए से अध घंटे आगुरी भिजेदे से पूरा भल भाव में ग्राइंडिंग आउ किसी रसुण मुझे कोला छड़े देदेली रसुण आउ जीरा सोरस को मुझे भल भाव में ग्राइंडिंग करनी ये पेस्ट ही मुझे मटी आलू उलकोबी आलू आ बैगन तरकारी करी। एपटे देखते मसला होगापर ए गोटे टमाटो पकईदी टमाटर अभी टी देसी टमाटो नुह तो से टाइम लगुच सीझापी आपटे मुझे कषिदेवी। आज पर काटिक रखी ताकि छाकदेवी क्या तेल में प्रथम भाजबी ना उलकोबी आटी आलू को न भाजले भल लगे मटी आलू टे लड़ुआ अंश अच्छे तो से जितेबाला सारू मटी आलू रोसे कैसे तेल में प्रथम मुझे भाजी दिए तब तो लड़ुआ अंशा कमीजी सी गोटे कड़े नहीं गली टी तेल देदेवि हाफ चामच तेल देदेली आई सब पर आलू को मटी आलू आलकोबी तेल में भल भाव भाजी ने भाजी लुण पक भाजीदेवि टी हो गला मुझे पा एपटे देख जो मसला कसुली मटर आलू टमाटो भल भाव में मिसीगलापर ये देखते सीझे रखिली ताकूली ताकि भल भाव में मिसेदेवि एम अल्प पा देवि आ गरम पा ही आड करी से बेटर रोज आउ तो गरम पा एम आड करके मोर झोल रखा कथा से ही हिसाब से मुझे पा आड करके भल भाव में हाई फ्लेम फुटे ने पटे जो उलकोबी मटी आलू आलू मुझे भाजी थी सी होगा मुझे भाजी सारे ये पा आड करदे पा सांगे से हलदी आउ जो सोरस जीरा रसुण पेस्ट या मुझे आड करदेवि आ लुण आ हलदी टमाटो दुईटा सांगे ही सब आड करदेवि आड करके हाई फ्लेम पूरा भल भाव सीझे नेबी सीझीगला ना सरी फुटे ने बइल करदे भल भाव में फुटीगला बैगन आड करी ये टाइम बैगन आड कले कांकी सीझा हो सीझे ठीक से तो से फुटीगला बैगन आड करके कवर करदेवि। तब देखते कवर कर छाड़ी तपर ये शाग हजबैंड ओडिशा आनते आसला बेल भुवनेश्वर आनते बट से किसी रोसे करनी आज से हजबैंड नहीं आसते सेमती ही फ्रिज में थुआ होता कहीं मन भल ना तो से किसी रोसे कर इच्छा भी होता तो फाइनाल आज मुझे बाहर कली किसी खराब होल अच्छी जीक अच्छे से आम समस्त सफिसीयंट तो भाविली मुझे भाजदेवी से बाछी नौ कि तो खराब हो कहीं 5-6 दिन होगा खराब हो तो बाछिकी भल भाव परिष्कार कर धोनेबी। एपटे देखते जो सीझे थी से भल भाव फुटीगला तब से मुझे बैगन को आड करदेवि पुणी कवर करके छाड़देवि भल भाव में सब पर सीझिला जाए
ଏପଟେ ଦେଖନ୍ତୁ ମଟର ତରକାରୀ ପୁରା ଭଲ ଭାବରେ ହେଇଯାଇଥିଲା। ମୁଁ ତାକୁ କଭର ବନ୍ଦ କରିଦେଇ ରଖିଦେଇଥିଲି କାରଣ ସେପଟେ ତରକାରୀ କରୁଥିଲି ତ ସେଥିପାଇଁ। ଏବେ ମୁଁ ତାକୁ ଗୋଟେ ପ୍ରେସର୍ କୁକର୍ରେ ତାକୁ ସବୁ ବାହାର କରି ଥୋଇଦେବି। ଥୋଇ ସାରିଲା ପରେ ମୁଁ ତାପରେ ତ ତରକାରୀକୁ ସାଇଡ଼୍ କରି ରଖିସାରିଲା ପରେ ଏବେ ମୁଁ ସେ ତରକାରୀ ଯେଉଁ ପରିବା ସିଝାଇଥିଲି ସେ ସବୁ ସିଝି ଯାଇଛି ଭଲ ଭାବରେ। ଏବେ ସେଥିରେ ମୁଁ ଛୁଙ୍କ ଲଗାଇବି ଆଉ ଏଠି ଗୋଟେ ଚାମଚ ତେଲ ଦେଇଦେଲି। ଏଥିରେ ମୁଁ ଫୁଟଣ ଶୁଖିଲା ଲଙ୍କା ପ୍ରଥମେ ଦେବି ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଯେଉଁଟା ଦେଇପାରିବେ, ବଟ୍ ଶୁଖିଲା ଲଙ୍କା ଟିକିଏ ଭାଜିଦେବି। ଭାଜି ସାରିଲା ପରେ ସେଥିରେ ଆପଣ ଚାହିଁଲେ ଜିରା ସୋରିଷ ମିଶାଇକି ବି ଦେଇପାରିବେ, ବଟ୍ ଏଠି ମୁଁ ଗୋଟେ ଚାମଚ ଓନ୍ଲି ଫୁଟଣ ଫୁଟାଇଦେଲି। ଆଉ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ଦେଇଦେବି ହାଫ୍, ଯେଉଁ କାଟିକି ରଖିଥିଲି। ଆଉ ତାକୁ ଟିକିଏ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଭାଜିନେବି କାରଣ ଏଥିରେ ପିଆଜକୁ ଟିକିଏ ମୁଁ ଅଧିକା ଭାଜିବି। ଯେମିତି ମଟର ତରକାରୀ ଟିକିଏ କମ୍ ଭାଜିଥିଲି ଆଉ ସବୁ ତରକାରୀ ତ ଅଲଗା ଅଲଗା ପ୍ରକାର ପିଆଜକୁ ଭାଜିବ, ତ ସେଥିପାଇଁ ଟିକିଏ ଭାଜିଦେବି। ଦେଖନ୍ତୁ ଏତିକି ହିଁ ଭାଜିବି। ଭାଜି ସାରିଲା ପରେ ଏବେ ସେଥିରେ ମୁଁ ଟିକିଏ ଦେଇଦେବି ରେଡ଼୍ ଚିଲି ପାଉଡ଼ର କାରଣ କଲର୍ ପାଇଁ, ଓନ୍ଲି କଲର୍ ପାଇଁ କାରଣ ଶୁଖିଲା ଲଙ୍କା ମୁଁ ପକାଇ ସେ ବହୁତ ରାଗ ଲଙ୍କା, ଓନ୍ଲି କଲର୍ ପାଇଁ ମୁଁ ଏଠି ଟିକିଏ ଦେଇଦେବି ଲଙ୍କା ପାଉଡ଼ର। ଦେଇସାରିଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେବି, ଯେଉଁ ଦୁଇଟା ଟମାଟୋ ଦେଇଛି। ଆପଣ ପାଖରେ ଯଦି ଦେଶୀ ଟମାଟୋ ଥିବ ଦେବେ କାହିଁକିନା ଖଟା ଟିକିଏ ଲାଗିଲେ ଏ ତରକାରୀଟା ବହୁତ ଭଲ ଲାଗିଥାଏ। ଗୋଟେ ମୋ ପାଖରେ ଦେଶୀ ନଥିଲା, ଏଇ ହାଇବ୍ରିଡ଼୍ ଟମାଟୋ ଥିଲା, ସେଇଟା ମୁଁ ଦୁଇଟା ଦେଇଛି। ଯଦି ବଡ଼ ଟମାଟୋ ଅଛି ଦେଶୀ ଟମାଟୋ ତାହେଲେ ଗୋଟେ ବଡ଼ ପକାଇଦେବେ, ସେଇଟା ସଫିସିଏଣ୍ଟ ହେଇଯିବ। ଆଉ ତାକୁ ଟିକିଏ ଭଲ ଭାବରେ ମୁଁ ଏଠି ମେସ୍ କରିନେବି। ମେସ୍ କରିସାରିଲା ପରେ ଯେଉଁ ତରକାରୀ ମୁଁ ସିଝାଇକି ରଖିଛି ତାକୁ ଏଠି ମୁଁ ଆଡ଼୍ କରିଦେବି। ଆଉ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟାଇବି। ଫୁଟିଗଲା ପରେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିବି ଆଉ ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ। ଆଉ ଭଜା ଜିରା ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଅଛି ତାକୁ ଦେବେ କାରଣ ଏଇ ତରକାରୀ ପାଇଁ ଏଇ ଦୁଇଟା ଏଇଟା ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ଦେଖନ୍ତୁ ଇଏ ଫୁଟିଗଲାଣି। ଏଥିରେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିକି ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତରକାରୀକୁ ଓହ୍ଲାଇଦେବି। ରେଡ଼ି ହେଇଗଲା ଆମର ଇଏ ତରକାରୀ। ତାପରେ ମୁଁ ଶାଗ ପାଇଁ ଏପଟେ ଦେଖିପାରୁଥିବେ ଭାତ ବି ମୁଁ ବସାଇ ଦେଇଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ମୁଁ ଶାଗ ପାଇଁ ମୁଁ ଗୋଟେ ପ୍ୟାନ୍ରେ ଟିକେ ପାଣି ନେଇଗଲି କାରଣ ଏଥିରେ ମୁଁ ଆଳୁ ବାଇଗଣ ଦେଇକି ଭାଜିବି। ଆପଣ ଚାହିଁଲେ ଖାଲି ଭାଜିପାରିବେ, ନହେଲେ ଆଳୁ ବାଇଗଣ ଦେଇ ଭାଜିପାରିବେ। ଆଉ ଆଳୁ ବାଇଗଣ ସାଙ୍ଗରେ ଟିକେ ସୋରିଷ ମସଲା ଯେଉଁ ବାଟିଥିଲି ପେଷ୍ଟ କରିଥିଲି ମୁଁ ସୋରିଷ ଜିରା, ସେ ତାକୁ ପେଷ୍ଟ ଦେଇକି କରିପାରିବେ। ତିନିଟା ଯାକ ଦେଇକି କଲେ ଭଲ ଲାଗେ ଆଉ ବଢ଼ି ବି ଚାହିଁଲେ ଆପଣ ପାଖରେ ପକାଇ ପାରିବେ, ବଟ୍ ମୋ ପାଖରେ ବଢ଼ି ନଥିଲା ତ ସେଥିପାଇଁ। ଆଉ ଦେଖନ୍ତୁ ପାଣି ଦେଇକି ଟିକେ ଲୁଣ ଦେଇଦେଇଥିଲି ଆଳୁ ବାଇଗଣ ସିଝିବା ପାଇଁ, ବାସ୍ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି ମୁଁ, ହାଫ୍ କପ୍ରୁ କମ୍ ବି ହେବ। ଆଉ ଏବେ ତାକୁ ମୁଁ କଭର କରିକି ପୁରା ଭଲ ଭାବରେ ସିଝେଇ ନେବି, ତାପରେ ମୁଁ ଏଥିରେ ଶାଗ ହିଁ ଭାଜିବି। ତ ବାଇଗଣ ଆଳୁ ସିଝିଗଲା ପରେ ଏପଟେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି। ଆଉ ତେଲ ଦେଇସାରିଲା ପରେ ସେଥିରେ ମୁଁ କିଛି ଶୁଖିଲା ଲଙ୍କା କଞ୍ଚା ଲଙ୍କା ମିଶାଇକି ଦେବି। ଶାଗରେ ଆପଣଙ୍କୁ ଯେଉଁ ଲଙ୍କା ପସନ୍ଦ ଥିବ ସେଇ ଲଙ୍କା ଆପଣ ଦେବେ, କାରଣ ଏଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ବାହାର କରିନେବି କାରଣ ଶାଗ ସହିତ ଶୁଖିଲା ଭଜା ଭଜା ଲଙ୍କା ଖାଇଲେ, ମାନେ ତେଲରେ ଯେଉଁଟା ଭଜାଟା ହେଇଥିବ ସେଇ ଲଙ୍କାଟା ଖାଇଲେ ବହୁତ ଭଲ ଲାଗେ। ତ ଦୁଇଟା ଶୁଖିଲା ଲଙ୍କା ମୁଁ ଏଥିରୁ ବାହାର କରିନେବି ଆଉ ଦୁଇଟା ଥିବ, ତ ତାକୁ ସାଇଡ଼୍ କରିସାରିଲା ପରେ ଏଠି ମୁଁ ଫୁଟଣ ଦେବି କାରଣ ଶାଗରେ ଫୁଟଣ ବହୁତ ଭଲ ଲାଗେ, ତ ସେଥିପାଇଁ ଗୋଟେ ଚାମଚ ଫୁଟଣ ଦେଇଦେବି। ଫୁଟଣ ଫୁଟିଗଲା ପରେ ଏ ଶାଗକୁ ମୁଁ ପିଆଜ ଦେଇକି ଭାଜିବି। ଆପଣ ଯଦି ରସୁଣ ଦେଇକି ଭାଜୁଥିବେ ଠିକ୍ ଅଛି, ବଟ୍ ପିଆଜ ଥରେ ଦେଇକି ଭାଜିବେ ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ପିଆଜକୁ ଟିକିଏ ଭାଜିଦେବି, ଭାଜି ସାରିଲା ପରେ ସେଥିରେ ମୁଁ ଶାଗ ଆଡ଼୍ କରିଦେବି କାହିଁକିନା ବାଇଗଣ ମୁଁ ଅଲରେଡ଼ି ସିଝିଛି ଆଉ ସିଝେଇବିନି କି ପ୍ରଥମେ ପକାଇବିନି। ଶାଗ ଟିକିଏ ମାନେ 50% ଶାଗ ହେଇଗଲା ପରେ ମୁଁ ସେଥିରେ ବାଇଗଣ ଆଳୁ ଯେଉଁ ସିଝେଇ ରହୁଛି ତାକୁ ଦେବି କାରଣ ଏଇ ଶାଗ ବି ବହୁତ ଜଲ୍ଦି ହେଇଯାଏ, ତ ସେଥିପାଇଁ ବାଇଗଣ ଆଳୁକୁ ମୁଁ ପ୍ରଥମେ ସିଝେଇ ଦେଇଥିଲି। ତାପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି କାହିଁକିନା ଶାଗକୁ ଦେଖିକି ଲୁଣ ପକାଇବେ। ଆଉ ଲୁଣ ଦେଇସାରିଲା ପରେ କାହିଁକିନା ମଳି ସାରିଲା ପରେ ସେ ଲୁଣିଆ ହେଇଯିବ, କାଲି ମୋର ବି ଶାଗ ଟିକିଏ ଲୁଣ ଲୁଣିଆ ହେଇଯାଇଥିଲା କାହିଁକିନା ମୁଁ କେବେ ହୁଏନି, ବଟ୍ ଆଜି ଟିକିଏ ହେଇଯାଇଥିଲା। ଆଉ ତ ସେଥିପାଇଁ ଟିକିଏ ତାକୁ ହେଇଗଲା ପରେ 50% ମୁଁ ସେଥିରେ ବାଇଗଣ ଆଳୁ ଯେଉଁ ସିଝେଇ ରଖିଥିଲି ତାକୁ ଆଡ଼୍ କରିଦେଲି। ଏବେ ମୁଁ ପୁରା ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିନେବି କାହିଁକିନା ସବୁ ବହୁତ ଜଲ୍ଦି ଶାଗ ସିଝିବ, ତ ସେଥିପାଇଁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଭାଜିଦେବି, ତାର ଶାଗ ଆମର ରେଡ଼ି ହେଇଯିବ। ଦେଖନ୍ତୁ ଏଠି ଶାଗ ପୁରା ଭଲ ଭାବରେ ହେଇଗଲାଣି ଆଉ ମୁଁ ଏଠି ଭାତ ଫାତ ସବୁ ବାଢ଼ି ସାରିଲିଣି ଖାଇବା ପାଇଁ କାରଣ ଗରମ ଗରମ ଶାଗ ଖାଇବାରେ ଭଲ ଲାଗେ ଆଉ ମଜା ବି ଆସେ। ସେ ଗରମ ଗରମ ଶାଗ ଖାଇଲେ ପଖାଳ ଭାତ ହଉ ଗରମ ଭାତ ହଉ, ବେଶୀ ପଖାଳ ଭାତ ସହିତ ଭଲ ଲାଗେ। ଗୋଟେ ବି ଶୀତ ଦିନ ଚାଲିଛି ଦିଲ୍ଲୀରେ ତ ବହୁତ ଶୀତ, ତ ପଖାଳ ଖାଇବାର ପ୍ରଶ୍ନ ଉଠୁନି, ପୁଣି ଯାଇକି ଏପ୍ରିଲ ମେ ମାସ ହେଲେ ପଖାଳ ଭାତ ଖିଆ ହେବ। ତ ଏବେ ଦେଖନ୍ତୁ ଶାଗ ବାଢ଼ି ନେଲି ଆଉ ବାଢ଼ିକି ନେଇ ଆସିଲି ଏଠି, ଆମେ ସମସ୍ତେ ବସିକି ଖାଇନେବୁ କାରଣ ଅଲରେଡ଼ି ଦୁଇଟା ଅର୍ଡ଼ର୍ଟେ କାରଣ ସନ୍ଡେ ହେଲା ମାନେ ଆମର ସବୁବେଳେ ଲେଟ୍ ହୁଏ କାରଣ ସକାଳୁ କିଛି କାମ ଥିଲା କାରଣ ଲାଷ୍ଟ ୱିକ୍ ଏତେ ବର୍ଷା ହେଲା ଯେ ମୁଁ ଜମା ବି କପଡ଼ା ସଫା କରିନଥିଲି। ପୁରା ଗୋଟେ ଦିନ ବର୍ଷା ହେବ, ରାତିରେ ବର୍ଷା ହେବ, ପୁଣି ସକାଳକୁ ବର୍ଷା ହେବ, ଏମିତି ହେଇକି ପୁରା କଣ୍ଟିନ୍ୟୁ ଦିନ ସାରା ହିଁ ବର୍ଷା ହେଇଛି ଏମିତି ହେଇକି। ସେଥିପାଇଁ ଆଜି ମୁଁ ପୁରା ଗୋଟେ ୱିକ୍ରେ କପଡ଼ା ସଫା କରିଛି, ବହୁତ ସାରା କପଡ଼ା, ପରେ ଆପଣମାନେ ଦେଖିବେ ମୁଁ କେତେ କପଡ଼ା ଶୁଖାଇଥିଲି ଆଉ ତୋଳିକି ଆଣିବି। ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି 5-6 ଦିନ ହେଲାଣି ମୁଁ କିଛି ବି ବ୍ଲଗ୍ କରିନି ନା କ୍ୟାମେରା ବି ଉଠାଇଛି, ଲାଷ୍ଟ ବ୍ଲଗ୍ ଯାଇଥିଲା ଯେଉଁ ଟ୍ୟୁଜଡ଼େରେ, ତାପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇନି କାହିଁକିନା ମନ ମାନେ ସେମିତି କିଛି ହେଇଛି ଯେଉଁଥିପାଇଁ ବି ମୁଁ ବ୍ଲଗ୍ ବନେଇ ପାରୁନି। ଆକ୍ଚୁଆଲି ମୋର ମାଉସୀ ତାର ଡେଥ୍ ହେଇଯାଇଛି
ଆଉ ଡେଥ୍ ମିନ୍ସ ତାର ଏମିତି ସେ କ୍ୟାନ୍ସର ଥିଲା, ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଥିଲା ତାକୁ, ଆଉ ଟ୍ରିଟମେଣ୍ଟ ଚାଲିଥିଲା ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ତ କିଛି ଟ୍ରିଟମେଣ୍ଟ ନାହିଁ, ତଥାପି ଗୋଟେ ଆଶା ଥିଲା ଯେ କାଳେ ବଞ୍ଚିଯିବ କି କ'ଣ ହେବ, କାଳେ ଠିକ୍ ହେଇଯିବ, ତ ସେଥିପାଇଁ ତାର ଟ୍ରିଟମେଣ୍ଟ ଚାଲିଥିଲା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ। ଆଉ ସେ ମୋର ମାଉସୀ ମାନେ ମୋ ବୋଉଠୁ ସାନ, ମୋ ଆଈ ଆଜି ଯାଏଁ ଅଛନ୍ତି, ମୋ ଆଈଙ୍କର ହେଲାଣି 96 ଏଜ୍, ବଟ୍ ତାର ଓନ୍ଲି 60 ଥିଲା। ସେ ମୋର ବହୁତ କ୍ଲୋଜ୍ ମାଉସୀ, ସବୁଠୁ ନିଜର ମାଉସୀ ଥିଲା ମୋର, ନିଜର ମାନେ ମୋର ତ ନିଜର, ମୋ ବୋଉକୁ ମିଶେଇକି ସେମାନେ 6 ଭଉଣୀ, ବଟ୍ ମୋର 5ଟା ମାଉସୀ, ଆଉ 4 ଜଣ ମାଉସୀ ଆସନ୍ତି ଯାଆନ୍ତି, ବଟ୍ ଏତେ ନୁହେଁ, କିନ୍ତୁ ଏ ଯେଉଁ ସାନ ମାଉସୀ, ସବୁଠୁ ସାନ ମାଉସୀ ଥିଲା ମୋର ଇଏ। ଆଉ ସେ ଆମ ଘରଠାରୁ ତାଙ୍କ ଘର ହେଲା 3-4 କିଲୋମିଟର ଡିଷ୍ଟାନ୍ସରେ, ତ ଆମର ତାଙ୍କର ସବୁବେଳେ ଯିବା ଆସିବା, ବହୁତ ଭଲ ରିଲେସନ୍ ତାଙ୍କର ଆମର। ଆମେ ଛୋଟବେଳୁ ଜାଣିଛୁ ଯେ ଆମର ସେ ଗୋଟେ ମାଉସୀ, କାରଣ ଏତେ କ୍ଲୋଜ୍ ସିଏ ଆମର, ଆଉ ସମସ୍ତେ ଅଛନ୍ତି ଆସନ୍ତି ଯାଆନ୍ତି, ବଟ୍ ସିଏ ଆମର ସବୁବେଳେ, କାରଣ ପାଖାପାଖି ଘର ଆମର, ଆଉ ସେ ଯାହା କୁହନ୍ତି ମାଆ ରନ୍ଧା ମାଉସୀ, ସିଏ ଆମର ଥିଲା, ବହୁତ କ୍ଲୋଜ୍ ଥିଲା। ଆଉ ମୁଁ ଏବେ ବି ଯେତେବେଳେ ଯାଏ ତା ଘରକୁ ଯାଏ, ରହିକି ମୋର ଯାଏ ମାନେ ତାଙ୍କ ଘରେ ଯାଇକି ରହେ, ଖାଇବା ପିଇବା ଏମିତି। ଆଉ ବହୁତ ମନ ଦୁଃଖ ସେଥିପାଇଁ, କାହିଁକିନା ତାର ମାଉସୀର ବଡ଼ ପୁଅ ଯେ ସେ ମୋଠୁ ସାନ, ଆପଣମାନେ ଚିନ୍ତା କରନ୍ତୁ କେତେ କମ୍ ଏଜ୍ରେ ସେ ପଳେଇଲା। ମୁଁ କହୁଥିଲା ମୋ ଆଈର 96 ସେଦିନ ସେ ଆସିଥିଲା ମୋ ମାଉସୀକି ଦେଖିବା ପାଇଁ, ମାନେ ତାର କି ଅବସ୍ଥା ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ଏତେ ଦୁଃଖ ଲାଗିଲା ଯେ କିଛି ଜଣାପଡ଼ୁନଥିଲା, ହଠାତ୍ ଜଣାପଡ଼ିଲା ଯେ ଲାଷ୍ଟ ମାନେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ମାନେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ମାନେ ଆପଣମାନେ ବୁଝିପାରୁଥିବେ। ସେ ବହୁତ କଷ୍ଟ ପାଇଛି, ନଭେମ୍ବର 5 ରୁ 7 ରୁ ସେ ଯାଇକି ଆଡ଼ମିଟ୍ ହେଇଥିଲା, ଆଉ ସେବେଠାରୁ ସେ ଭୁବନେଶ୍ୱରରେ ଥିଲା, ଲାଷ୍ଟ ବୁଧବାର ସେ ଡିସ୍ଚାର୍ଜ ହେଇଛି, ମାନେ ସଂକ୍ରାନ୍ତି ଦିନ ଡିସ୍ଚାର୍ଜ ହେଲା, ଆଉ ସେଦିନ ସେ ଭୁବନେଶ୍ୱରରେ ହିଁ ରହିଲା, କାହିଁକିନା ମାମୁଁ ମାଇଁ ସେଠି ହେଉଛନ୍ତି, ରାତିରେ ଆଉ ଆସି ହେବନି, ଆମ ଘର ତ ଭଦ୍ରକ ନା, ସେଥିପାଇଁ ଆସି ହେବନି, ତ ସେଇ ରାତିରେ ସେଠି ରହିଲା। ତା'ପର ଦିନ ସକାଳୁ ସେ ଆସିଲା, ଆଉ ଘରେ କେହି ନାହାନ୍ତି, କାହିଁକିନା ବଡ଼ ପୁଅ ଅଛି ଲଣ୍ଡନରେ, ସାନ ପୁଅ ଅଛି ଆମେରିକାରେ, ପୁଅ ବୋହୂ ସମସ୍ତେ ବାହାରେ, ଘରେ କେହି ନାହାନ୍ତି, ଆଉ ତା ଝିଅ ପାଖରେ ସେ ରହିବା ପାଇଁ ସେ ଆସିଲା। ତା ଝିଅ ଘରେ ଭଦ୍ରକରେ ନାହିଁ, ତା ଝିଅ ଘର ଯେଉଁଠି ସେ ତାକୁ ନେଇକି ତାଙ୍କ ନିଜ ଘରେ ସେ ବୁଲିଲା, ଭଦ୍ରକରେ ତା ନିଜ ଘରେ ବୁଲିଲା, ବୁଲି ସାରିଲା ପରେ ତା ଝିଅ ଘରକୁ ଗଲା, ସେଦିନ ରାତିରେ ସେ ରହିଲା, କଥାବାର୍ତ୍ତା ସବୁ ଠିକ୍ ତ ନଥିଲା ସେ ସମସ୍ତେ, ମାନେ ଆକ୍ଚୁଆଲି ହଁ ଆଉ ଗୋଟେ କଥା ଭୁଲିଗଲି କହିବା ପାଇଁ ଯେ ଆକ୍ଚୁଆଲି ଆମେମାନେ କେହି ଜାଣିନଥିଲୁ ଯେ ସେ ଲାଷ୍ଟ ସେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରେ ତାକୁ ହେଇଛି ବୋଲି, କାହିଁକିନା ତା ମାଉସୀର ବଡ଼ ପୁଅ ଯିଏ ତାର ଡକ୍ଟର ସାଙ୍ଗରେ ତାର ପର୍ସନାଲି କଥାବାର୍ତ୍ତା ହୁଏ, ଡକ୍ଟର ଯିଏ ତା ସାଙ୍ଗର ଭାଇ, ତ ସେଥିପାଇଁ ସେ ତାକୁ କହିଦେଇଥିଲା ଯେ ତୁ କାହା ପାଖରେ କହିବୁନି ଯେ ମୋ ବୋଉର ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହେଇଛି ବୋଲି, ତ ସେଥିପାଇଁ ସେ କାହା ପାଖରେ କହିନଥିଲା, ନା ମାଉସୀ ପୁଅ ଯିଏ ସେ କାହାକୁ ଆମ ମାନେ ରିଲେସନ୍ ଭିତରେ ସେ କାହାକୁ କହିନି, ଓନ୍ଲି ସେଇ ଜାଣିଥିଲା। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପୁଅ ଓନ୍ଲି ଜାଣିଥିଲା ଯେ ମୋ ବୋଉକୁ କ୍ୟାନ୍ସର ହେଇଛି, ସେ ବଞ୍ଚିବନି, କିନ୍ତୁ ସେ କାହା ପାଖକୁ ଜଣେଇବାକୁ ଦେଇନଥିଲା। ଏଇଟା କେଡ଼େ ଗୋଟେ ଦୁଃଖ ସେ ତା ନିଜ ଭିତରେ ରଖି ଚାଲିଥିଲା, ଆପଣମାନେ ଚିନ୍ତା କରନ୍ତୁ। ଆଉ ସେ ମାଉସୀ, ସେ ଯେଉଁ ପୁଅ ଝିଅ ସମସ୍ତେ ମୋର ବହୁତ କ୍ଲୋଜ୍, ସମସ୍ତଙ୍କ ସହିତ ମୋର ରେଗୁଲାର କଥାବାର୍ତ୍ତା ହୁଏ, ବହୁତ ଭଲ ସମ୍ପର୍କ ଆମର। ବଟ୍ ଏମିତି ହେଲା, ସେ ତ ଫ୍ରାଇଡ଼େ ମର୍ଣ୍ଣିଂରେ, ସେ ହଁ ଗୁରୁବାର ଦିନ ମୁଁ କହୁଥିଲି ନା ଅଧାରୁ ମୁଁ କଥା ପୁଣି କୁଆଡ଼େ ବୁଲିଗଲା, ତ ଶୁକ୍ରବାର ଦିନ ସରି ଗୁରୁବାର ଦିନ ସେ ଗଲା ତା ଝିଅ ଘରକୁ, ରାତିରେ ସେଠି ରହିଲା, ଆଉ ତା ନାତିକି ସେ ବହୁତ ଭଲ ପାଏ, ମାନେ ଝିଅର ପୁଅକୁ, ଆଉ ସେ ତା ପାଖରେ ମାଉସୀ ପାଖରେ ରହିକି ସେ ପଢ଼ାପଢ଼ି କରେ, କାହିଁକିନା ମଉସା ମାଉସୀ ଏକୁଟିଆ ରୁହନ୍ତି, କେହି ନାହାନ୍ତି, ପୁଅ ବୋଉ ତ ସବୁ ବାହାରେ, ଝିଅ ବି ବାହା ହେଇଯାଇଛି, ତ କେହି ନାହାନ୍ତି, ତ ସେଥିପାଇଁ ସେ ପୁଅ ନାତି ତାର ସେ ରହିକି ପାଠ ପଢ଼େ। ତ ଝିଅ ଘରକୁ ଗଲା, ସେଠି ନାତି ଥିଲା, ତ ତାକୁ କହିଲା ଯେ ତୁ ପାଠ ମନ ଦେଇ ପଡ଼ିବୁ, ଭଲ ମଣିଷ ହେବୁ, ତାର ସେଇଟା ବୋଧେ ଲାଷ୍ଟ ଇଚ୍ଛା ଥିଲା କି କ'ଣ ସେ ତାକୁ ଦେଖିବାର, ତ ସେଥିପାଇଁ ସେ ୱେଟ୍ କରିଥିଲା, କି ଘରକୁ ଆସିବା ପାଇଁ ସେ ୱେଟ୍ କରିଥିଲା କି କ'ଣ। ରାତିରେ ଏମିତି ତା ସହିତ କଥାବାର୍ତ୍ତା କଲା, ସକାଳୁ ବି ତା ଝିଅ ସହିତ ମାଉସୀ ତା ଝିଅ ସହିତ କଥାବାର୍ତ୍ତା କଲା, କରିକି ସେଇଠି ସେ ମାଉସୀ ଝିଅ ତାର ପଳେଇଛି, ଟଏଲେଟ୍ ପଳେଇଛି, ତ ସେଇ ଟାଇମ୍ରେ ହିଁ ତାର ସେ ଚାଲିଯାଇଛି, କେହି ଜାଣିପାରିନାହାନ୍ତି, ମାନେ କେହି ଜାଣିପାରିଲେନି ଯେ ସେ ଏମିତି ହେବ ହଠାତ୍ ବୋଲି, ତ ତା'ପରେ ଏମିତି ଚାଲିଗଲା ସିଏ, ମାନେ ଏତେ ବହୁତ ମୋର ସେ ନିଜର ମାଉସୀ ଥିଲା, ମାନେ ଆଜି ଯାଏଁ ମାଇଣ୍ଡ ବି ସ୍ଥିର ମୁଁ କରିପାରୁନି, ମୁଁ ତ ସେଦିନ ବାହାରିଥିଲି ମୁଁ ପଳେଇବି ବୋଲିକି, ମୁଁ ଯିବି ମାଉସୀକି ଦେଖିବା ପାଇଁ, ଆକ୍ଚୁଆଲି ସେଇଟା ପସିବୁଲ୍ ହେବନି, ମାନେ ଇମୋସନ୍ ହେଇକି ତ ଆମେ କହିଦେବା କି ଆମେ ହଁ ଯିବା କ'ଣ କରିବା, ତା'ହେଲେ ତା'ପରେ ଯେଉଁ ପିଲାମାନେ ଅଛନ୍ତି ପିଲାମାନଙ୍କ ପାଠପଢ଼ା ପାଇଁ କିଛି ନିଜେ ନିଜେ ଡିସିସନ୍ ନେଇ ହେବନି ବା ନେବା କଥା ବି ନୁହେଁ। ଆଉ ଶାଶୁଙ୍କର ତା ହଜବେଣ୍ଡ ବି ଆସିଲେ ଗାଁରୁ, ତ ରିସେଣ୍ଟ ଆସୁଛନ୍ତି, ଦିନ ତଳେ ଯାଇଥିଲେ ହଜବେଣ୍ଡ ତାଙ୍କୁ ଦେଖିବା ପାଇଁ, ଯେହେତୁ ଭୁବନେଶ୍ୱର ଓହ୍ଲେଇକି ଗଲେ ମାଉସୀକି ଦେଖା କରିବା ପାଇଁ, ଏତେ ଦେହ ଖରାପ ଭିତରେ ବି ମାଉସୀ, ସେ ମାଉସୀ ବଡ଼ ପୁଅ ଥିଲା, ଯେତେବେଳେ ମାଉସୀ ବଡ଼ ପୁଅ ସେ ଲଣ୍ଡନରେ ରୁହେ ନା, ମୁଁ କହିଲି ସେ ଆସିଥିଲା ନ୍ୟୁ ଇୟର ଦିନ, ସେ ଆସିଥିଲା ସେ 18 ତାରିଖରେ ତା ରିଟର୍ନ ଥିଲା ଲଣ୍ଡନ, ବଟ୍ ସେ 17 ତାରିଖରେ ଚାଲିଗଲା, ତ ସେଥି ବରଂ ସେ ମାଉସୀ ପୁଅ ନିଜେ ବି କହୁଛି ବରଂ ବହୁ ପଳେଇଛି ଭଲ ହେଇଛି, କାରଣ ବହୁତ କଷ୍ଟ ପାଇଲାଣି ସେ 1.5 ମାସ ହେଲାଣି, ବହୁତ କଷ୍ଟ, ଏତେ କଷ୍ଟ ମାନେ ସେ ମାଉସୀ ପୁଅ ବି ନିଜେ ଦେଖିଛି, ତା ଝିଅ ବି ତା ପାଖରେ ରହୁଥିଲା, ତ ବହୁତ କଷ୍ଟ ସେ ହୋଇଛି, ତ ଚାଲିଯାଇଛି ବରଂ ଭଲ ହେଇଛି, ମାନେ ବହୁତ ପେନ୍ରେ ସେ ଥିଲା। ଆଉ
ଯାଇଥିଲା ଆକ୍ଚୁଆଲି ସେ 2 ମାସ ପୂର୍ବରୁ ସେ ଆମେରିକା ଯାଇଥିଲା, ତା ସାନ ପୁଅ ଅଛି ନା, ତା ସାନ ପୁଅର ମାନେ ବୋହୂର ଡେଲିଭରି ଥିଲା ତ ଯାଇଥିଲା 6 ମାସ ଆମେରିକାରେ ରହିକି ସେ ଆସିକି ଏଠି 1 ମାସ ପରେ ପୁଣି ସେ ଚାଲିଗଲା। ଜଣାପଡ଼ିଲା ଯେ 4th stage କ୍ୟାନ୍ସର, ତ ସେଥିପାଇଁ ସେ ଆଉ ତ ରହି ମାନେ ସେ ତ ବଞ୍ଚିବନି ଯେତେ ଯାହା କଲେ ବି, ତଥାପି ସେମାନେ ଚେଷ୍ଟା କଲେ ବଞ୍ଚିଯିବ ବୋଲି। ଭୁବନେଶ୍ୱରରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା, ତାପରେ ତ ସେ ରହିଲାନି ଚାଲିଗଲା। ଏଇଟା ବଡ଼ କଥା ଯେ ମାନେ ତା ପିଲାମାନେ କେତେ ଛୋଟ ଛୋଟ, ମାଉସୀର ବଡ଼ ପୁଅ ଯିଏ ସେ ମୋଠୁ ସାନ, 6 ମାସ ସାନ, ମାନେ ଆପଣମାନେ ଚିନ୍ତା କରନ୍ତୁ ସେ କେତେ କମ୍ ଏଜ୍ରୁ ପଳେଇଲା। ଆଉ ଏଇଭଳିଆ ସବୁ ଆଉ ବହୁତ ବଡ଼ ଦୁଃଖର କଥା। ଆଉ ଜମା ବି ଭଲ ମନ ଜମା ବି ଭଲ ନାହିଁ, ଜମା ବି ଭଲ ନାହିଁ। ଇଚ୍ଛା ହେଉଛି ପଳେଇ ଯିବାକୁ, ପୁଣି କିଛିଟା କଥା ଚିନ୍ତା କରିକି ରହିବାକୁ ପଡ଼ୁଛି। ତ ଏଇ ମାନେ ସିଚୁଏସନ୍ ଭିତରେ ମୁଁ ଅଛି ଏବେ, ମାନେ ମୋତେ ବେଶୀ ଫିଲ୍ ହେଉଛି ମୋର କ୍ଲୋଜ୍ ମାଉସୀ ସେ ଥିଲା ତ ସେଥିପାଇଁ। ଆଉ ତ ସରିଗଲା, ମାନେ ସବୁ ସରିଗଲା, ଗୋଟେ ପିଢ଼ିର ପୁରା ଅନ୍ତ ହୋଇଗଲା। ମାଉସୀ ଥିଲା ତ ସବୁ ଥିଲେ, ମାଉସୀ ନାହାନ୍ତି ତ ଫୋନ୍ରେ ସେ ଆମେରିକାରେ ଯେତେବେଳେ ଥିଲା ସେ ମୋ ସହିତ ଫୋନ୍ରେ କଣ୍ଟାକ୍ଟ କରିଛି, କଥାବାର୍ତ୍ତା ହୋଇଛୁ। ତାପରେ ମୁଁ ତା ସହିତ କଥା ହୋଇପାରିଲିନି ବି ଲାଷ୍ଟ ଟାଇମ୍ରେ। ହସ୍ପିଟାଲ ମୁଁ କଥା ହେଇଛି, ଯେତେବେଳେ ହସ୍ପିଟାଲ ଥିଲା ଭୁବନେଶ୍ୱରରେ, ମୁଁ ତା ସହିତ ତ କଥା ହେଇନି, ମାଉସୀ ପୁଅ ସହିତ ଝିଅ ସହିତ ମୁଁ କଥା ହେଇଛି, ବଟ୍ ତା ସହିତ ଆଉ କଥା ହେଇନି। ସେ କଥା ହେବା କଣ୍ଡିସନରେ ବି ନଥିଲା। ଆମ ବାପା ବୋଉ ଯାଇକି ବି ତାକୁ 3 ଥର ଭୁବନେଶ୍ୱରରେ ଦେଖା କରିକି ଆସିଥିଲେ, ତାପରେ ଚାଲିଗଲା। ବହୁତ ମନ ଦୁଃଖ ଆମ ସମସ୍ତଙ୍କର, ତ ସେଥିପାଇଁ ସେ କଥା ଚିନ୍ତା। ବ୍ଲଗ୍ ତ ମାନେ ସେଟା ତା'ଠାରୁ ବ୍ଲଗ୍ ତ କେବେ ଇମ୍ପୋର୍ଟାଣ୍ଟ ନୁହେଁ। ହଁ ମୁଁ ଗୋଟେ ଷ୍ଟାର୍ଟ କରିଛି, ସେଇଟା ମୋର ଜବ୍, ମୁଁ ଡ୍ୟୁଟି କରୁଛି, ବଟ୍ ସେଇଟା ମାନେ ସେଥିପାଇଁ ମୁଁ କିଛି କରିପାରୁନଥିଲି। ଫାଇନାଲି ତ ଆଗକୁ ତ ବଢ଼ିବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ, ଘର କାମ ତ କରିବାକୁ ପଡ଼ିବ ଯାହା ବି ହେଲେ, ତ ସେଥିପାଇଁ ମୁଁ ଭାବିଲି 3 ଦିନ ହେଲା କିଛି ବ୍ଲଗ୍ ଯାଇନି, ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି। ତ ଏଇ ତ ଥିଲା ମୋର କଥା, ଆଉ କ'ଣ, ଆଉ ତାକୁ ଆମେ ପାଳିଛୁ, ଆଉ ମାଉସୀ ଯେହେତୁ ଆମେ 7 ଦିନ ପାଳିବୁ ତାକୁ, ଆଉ କାହିଁକି ନା ନା ଯାଏ ନ ଯାଏ ତାକୁ ମୁଁ ପାଳିଦେବି 7 ଦିନ ନିଜର ମାଉସୀ ଆମେ ପାଳିଛୁ। ତ ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡାକୁଣ୍ଡି କରୁନି, ଆଇଁଷ ଆମେ ଖାଉନୁ, କିଛି କରୁନୁ, ତେଲ ଫେଲ ତ ଆମର ଏମିତି ଯେ ମାନେ ଯିଏ ଯାହାକୁ ପାଳିବ ମାନେ ଦୂରରେ ଅଛ, ଯେ ପାଖରେ ଅଛ ତ ସେ କଷା ଫସା ଖାଇବ, ମାନେ ସେ ଟୋଟାଲି ସେ ଘରେ ରହିବ ସେ କଥା ନାହିଁ। ଯେ ଦୂରରେ ଅଛୁ ତ ଆମେ ଆଇଁଷ ଖାଉନୁ, ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡଉନି, ତେଲ ବି ଲଗାଉନି, ଆଉ ଏଇଆ ଏମିତି ହେଇକି ଆମେ ରହୁଛୁ। 7 ଦିନ ପାଳିବି, ତାପରେ ଗାଧୋଇ ପଡ଼ିବି, ଆଉ ଏମିତି ହିଁ ଆମର ହୁଏ, ଏମିତି ହିଁ ହୁଏ ଏଇଭଳିଆ। ଆଉ ବାହାରେ ରହିକି ଆଉ କିଛି ତ ଅଧିକାଟା କିଛି କରିହେବନି, ତ ଏମିତି ହିଁ। ତ ଏଇ କଥା ହେବି ବୋଲି ମୁଁ କେବେଠୁ ଭାବୁଛି, ଏତିକି କଥା ହେବି, ବ୍ଲଗ୍ ବନେଇବି, କଥା ହେବି, ସେତିକି ମୋର ହିମ୍ମତ ହେଉନଥିଲା, ବଟ୍ ଆଜି ସନ୍ଡେ ଯେହେତୁ ଫ୍ରି ଥିଲି ତ ଭାବିଲି କଥା ହେଇଯାଏ ଟିକେ ଆପଣମାନଙ୍କ ସହିତ। ତ ଚାଲନ୍ତୁ ପୁଣି ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ କପଡ଼ା ତୋଳି ଆଣିଛି, ଆପଣମାନେ ଦେଖିପାରୁଥିବେ ଏଠି କେତେ କପଡ଼ା ଗୋଟେ ୱିକ୍ର, ମାନେ ଏଠି ବୋଧେ ଗୋଟେ ମୋତେ ଅଧା ଘଣ୍ଟା ଲାଗିବ ସବୁ କପଡ଼ା ଫୋଲ୍ଡ କରି ରଖିବା ପାଇଁ, କାରଣ ଏତେ କପଡ଼ା ଇଏ ହେଇଯାଇଛି। ଆଉ ତ ବର୍ଷା ହେଉଥିଲା ଯେମିତି କହିଥିଲି, ତ ସବୁ ଆଜି ବହୁତ ଭଲ ଖରା ଆସିଥିଲା, ପବନ ବି ଜୋର ଦେଉଛି, ମେ ବି ରାତିରେ ବର୍ଷା ହେଇପାରେ, ବଟ୍ ପବନ ଜୋର ଦେଉଛି, ବଟ୍ ଖରା ବି ବହୁତ ଜୋର ହେଇଥିଲା। ତ ସବୁ କପଡ଼ା ଶୁଖିଯାଇଛି ଭଲ ଭାବରେ, ତ ଏବେ ସବୁ ଫୋଲ୍ଡ କରିଦେବି କପଡ଼ାକୁ। ଫୋଲ୍ଡ କରିସାରିଲା ପରେ ମୁଁ କିଚେନ୍କୁ ଯିବି, ପୁଣି ଚା ଫା ତିଆରି କରିବି, କାହିଁକିନା ତାପରେ ଟିକେ ମାର୍କେଟିଂ ଯିବାର ଅଛି, ଟିକେ କାମ ଅଛି। ତ ଏବେ ମୁଁ କିଚେନ୍କୁ ଯାଉଛି ଚା ବସେଇବା ପାଇଁ। ସେପଟେ ଚା ବସେଇ ଦେଇଛି, ଏପଟେ ଦେଖନ୍ତୁ ଛେନା ମୁଡ଼କି ଆଣିଥିଲେ ହଜବ୍ୟାଣ୍ଡ, ସେ ଛେନା ମୁଡ଼କି, ଛେନାପୋଡ଼, ଛେନା ଗଜା, ଆଉ ଲଡ଼ୁ ଯେଉଁ ଭଦ୍ରକରେ ଯେଉଁ ପାଳୁଆ ଲଡ଼ୁ ମିଳେ ଫେମସ୍ ଆମର ଭଦ୍ରକରେ, ସେଇଟା ଏଇଟା ହେଉଛି ସେ ଲଡ଼ୁ, ଦେଖନ୍ତୁ ଏଇଟା ଆଣିଥିଲେ। ଆଉ ଛେନା ମୁ ଗଜା ଆଣିଥିଲେ ଅଫିସ୍ ଷ୍ଟାଫ୍ ପାଇଁ, ସେଇଟା ମୁଁ ଅଫିସ୍କୁ ପଠେଇ ଦେଇଥିଲି। ଆଉ ଆମେ ତ ଏଠି ଛେନା ବହୁତ ଭେରାଇଟି ମିଠା ଦିଲ୍ଲୀରେ ମିଳେ, ବଟ୍ ଛେନା ମିଠା ଏଠି ଭଲରେ ମିଳେନି। ତ ଯେତେବେଳେ ହଜବ୍ୟାଣ୍ଡ ଯାଆନ୍ତି ବା ଯିଏ ଆସେ ଗାଁରୁ, ମୁଁ ସେ ମିଠା ମଗେଇ ଦିଏ, ହଜବ୍ୟାଣ୍ଡଙ୍କର ବହୁତ ପସନ୍ଦ, ପୁଅର ବି ପସନ୍ଦ, ଝିଅର ଏତେ ପସନ୍ଦ ନୁହେଁ, ମାମାଲିର ମୋର ଏତେ ପସନ୍ଦ ନୁହେଁ, ଗୋଟେ ହଜବ୍ୟାଣ୍ଡ ଆଉ ବୋବୁର ବେଶୀ ପସନ୍ଦ। ଆଉ ଏଇ ମିକ୍ସର ବି ଆଣିଥିଲେ ସେ ଓଡ଼ିଶାରୁ, ଭୁବନେଶ୍ୱରରୁ ହିଁ ଆଣିଥିଲେ। ଆଉ ମିକ୍ସର ଆଉ ମିଠା ଦେଇଦେବି, ସେମାନେ ଖାଇବେ, ତାପରେ ମୁଁ ଚା ନେଇକି ଯିବି, ଆମେ ସମସ୍ତେ ବସିକି ପିଇବି। ପିଇ ସାରିଲା ପରେ ଟିକେ ମାର୍କେଟିଂ ଯିବି। ଆକ୍ଚୁଆଲି ବୋବୁର ଗୋଟେ ସୁଜ୍ ଆଣିବା ଅଛି, ସ୍କୁଲ ସୁଜ୍, ହ୍ୱାଇଟ୍ ସୁଜ୍। ଆଉ ଏଠି ଆମର କେତେ ଲୋକାଲ ମାର୍କେଟରେ କେତେ ଭଲ ଭଲ ସୋରୁମ୍ ଅଛି, ସବୁ ଫୁଟୱେୟାର ଅଛି, ମାନେ ସବୁ ବ୍ରାଣ୍ଡ ଫୁଟୱେୟାର ଏଠି ମିଳେ। ତ ସେଇଟା ଆମେ ଯିବା ମାର୍କେଟିଂକୁ, ଦେଖେଇଦେବି ସେଇଟା ଆପଣଙ୍କୁ। ତ ଚା ପିଇକି ଆକୁ ବାହାରିବୁ। ଦେଖନ୍ତୁ ଚା ପିଇ ସାରିଲା ପରେ ଆମେ ଆସିଗଲୁ ଏଠି ତା'ର ସୁଜ୍ ପାଇଁ। ଆଉ ଏଇଟା କେବଳ ଜେଣ୍ଟସ୍ ସୁଜ୍, ଏଇଟା ଜେଣ୍ଟସ୍ମାନଙ୍କର ସୁଜ୍ ମିଳେ ଏଠି, ଲେଡ଼ିଜ୍ମାନଙ୍କର ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ଲେଡ଼ିଜ୍ମାନଙ୍କର ବି ଅଛି, ଗୋଟେ ଏଠି ନଥିଲା, ଓନ୍ଲି ଏଇଟା ଜେଣ୍ଟସ୍ ଥିଲା। ଆଉ ଦେଖନ୍ତୁ ସୁଜ୍ ଏଠି ଭଲ ଭଲ ସୁଜ୍ ମିଳେ ଜେଣ୍ଟସ୍ମାନଙ୍କର, ମୁଁ ତା'ର ବି ବୁବୁର ବି ଆଗରୁ ଗୋଟେ ନେଇଥିଲି,
ଯେଉଁଟାକି ବହୁତ ଭଲ ପଡ଼ିଲା। ଆଉ ସ୍କୁଲ ସୁଜ୍ ଆମେ ଭାବିଥିଲୁ ଯେମିତି ନେଇଥିଲୁ ସେମିତି ହ୍ୱାଇଟ୍ କଲର୍ର ସ୍କୁଲ ସୁଜ୍ ନେଇଯିବୁ, ବଟ୍ ଏଠି ମିଳିଲାନି। ଆଉ ତ ଏଠି ବହୁତ ଭଲ ଭଲ କଲେକ୍ସନ୍ ଅଛି, 1000ରୁ ଷ୍ଟାର୍ଟ ବୋଧେ ଏଠୁ। ଆଉ କେତେ କେତେଟା ନେଲେ କେତେ 70%, କିଛି କିଛିରେ 70% ଡିସକାଉଣ୍ଟ, କିଛି କିଛିରେ 50% ଡିସକାଉଣ୍ଟ, ଏମିତି ହେଇକି ବହୁତ ମାନେ ଭଲ ଭଲ ସୁଜ୍ ଥିଲା, ବଟ୍ ଏଠୁ ମିଳିଲି ତା ପାଇଁ ଏଠୁ ମିଳିଲାନି, ପୁଣି ଲୋକାଲ୍ ମାର୍କେଟରୁ ଆମକୁ ନେବାକୁ ପଡ଼ିଲା। ଦେଖନ୍ତୁ ଇଏ ସବୁ ଯେଉଁ ଅଛି ପୁରା ପୁରା ହାଇ ରେଞ୍ଜ, 3000 ପରେ ଥିଲା ଏସବୁ, ଡିସକାଉଣ୍ଟ ପରେ 3000ରେ ଥିଲା। ତ ଦେଖିପାରୁଥିବେ ମାନେ କେତେ ରେଟ୍ରେ ଅଧିକା ଥିଲା। ତ ଏଇଟା ଆମେ ବୁଲି ବୁଲି ସାରିଲା ପରେ ମୁଁ ଆଉ ଗୋଟେ ବି ସୁଜ୍ ଯିବି, ସେଇଟାକୁ ଆପଣମାନଙ୍କୁ ଦେଖେଇଦେବି। ସବୁ ଅନଲାଇନ୍ କଲେକ୍ସନ୍ ବି ମିଳିଯିବ, ଆପଣମାନେ ରେଡ୍ ଟେପ୍ ମାନେ ଅନଲାଇନ୍ରେ ମାରିକି ଦେଖିବେ ମିଳିଯିବ କଲେକ୍ସନ୍। ଇଏ ଦେଖନ୍ତୁ ଏଇଟା ସବୁ ଆମେ ଯେଉଁଠି ରହୁଛୁ ସେଇଟା ଲୋକାଲ୍ ମାର୍କେଟରେ, ଏଠି ବାଟାରେ ବି ଆଉଟଲେଟ୍ ଅଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଅଛି, ଆମେ ମେନ୍ ମାର୍କେଟରେ ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ପ୍ରକାର ସୋରୁମ୍ ଅଛି। ଆଉ ଫୁଟୱେର୍ ହେଉ ମାନେ ଡ୍ରେସ୍ ମେଟେରିଆଲ୍ ହେଉ ସବୁଥିରେ ହିଁ ଆପଣମାନେ ଏଠି ପାଇପାରିବେ। ଏଇଟା ବାଟା ଥିଲା ବୋଧେ, ହଁ ଏଇଟା ବାଟା ଆମେ ଆସିବା ଭିତରକୁ। ଆଉ ଦେଖନ୍ତୁ ଏଇଟା ଲେଡ଼ିଜ୍ କଲେକ୍ସନ୍, ମୁଁ ଆଣିବି ପରେ ବଟ୍ ଏବେ ନୁହେଁ, ଗାଁକୁ ଯିବା ସମୟରେ ମୁଁ ଆଣିବି ନିଶ୍ଚୟ। ଆଉ ଏଇଟା ବାଟାରେ ବି ଭଲ ଭଲ କଲେକ୍ସନ୍ ଆସୁଛି, ଭଲ ଡିସକାଉଣ୍ଟରେ ବି ଆସୁଛି। ଆଉ ଏଇଟା ମୁଁ କ୍ଲିୟର୍ କରିକି ଆପଣମାନଙ୍କୁ ଦେଖେଇ ପାରୁନି, ମୁଁ ଯେବେ ନେବି କିଣିବି ସେବେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଭଲ ଭଲ କଲେକ୍ସନ୍ ସବୁ ଏଠି ଅଛି। ଏଠି ତାର ଯାହା ଯେଉଁ ପର୍ପଜରେ ଆମେ ଯାଇଥିଲୁ ବୁବୁ ପାଇଁ ଆଣିବା ପାଇଁ, ତ ସେଟା ମିଳିଲାନି। ତ ଆମେ ସେ ଲୋକାଲ୍ ମାର୍କେଟରୁ ପୁଣି ତାର ହ୍ୱାଇଟ୍ ସ୍କୁଲ ସୁଜ୍ ନେଇକି ଆସିଲୁ। ଆଗରୁ ଗୋଟେ ଆଣିଥିଲୁ ସେଟା ଭଲ ପଡ଼ିଥିଲା, ଏଇଠୁ ଆଣିଥିଲୁ ରେଡ୍ ଟେପ୍ କି ବାଟାରୁ ଆଣିଥିଲୁ, ସେଟା ତାର ଭଲ ବହୁତ ଦିନ ଲାଷ୍ଟିଂ କଲା, ବହୁତ ଭଲ ବି ପଡ଼ିଲା, ବଟ୍ ଆଜି ମିଳିଲାନି। ତ ଆମେ ଫେରିକି ଲୋକାଲ୍ ମାର୍କେଟରୁ ନେଇକି ଆସିଲୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।